ନମସ୍କାର ମିତ୍ରମାନେ, ଆପଣ ଦେଖୁଛନ୍ତି ନୟାପତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଜାଣନ୍ତି କି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଭାଗ୍ୟ, ଟଙ୍କା, ସଫଳତା ଉପରେ ପ୍ରଭାବିତ କରେ? ଅନେକ ଲୋକ କଠିନ ପରିଶ୍ରମ କରନ୍ତି, କିନ୍ତୁ ରେଜଲ୍ଟ ଆସୁନି। ତାର ଗୋଟେ ମୁଖ୍ୟ କାରଣ ହେଉଛି ଭୁଲ ନମ୍ବର ଭାଇବ୍ରେସନ୍। ମିତ୍ରମାନେ, ଆପଣଙ୍କ ମୋବାଇଲ ନମ୍ବରରେ ସବୁଠାରୁ ଅଧିକ କେଉଁ କେଉଁ ନମ୍ବର ଅଛି, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? କିନ୍ତୁ ମୋବାଇଲ ନମ୍ବର ସବୁଠୁ ଅଧିକ ୟୁଜ୍ କରୁଛନ୍ତି, ସେଥିପାଇଁ ଏହାର ଏନର୍ଜି ଆମ କ୍ୟାରିୟର, ବିଜନେସ୍ ଓ ମନି ଫଲୋ ଉପରେ ଡିଫରେଣ୍ଟ ପକାଏ। ମୋବାଇଲ ନମ୍ବରରେ ନ୍ୟୁମରୋଲୋଜିରେ ପ୍ରତ୍ୟେକ ସଂଖ୍ୟାର ଅଲଗା ଭାଇବ୍ରେସନ୍ ରହିଛି। ଭୁଲ ନମ୍ବର ଥିଲେ ଆପଣଙ୍କର କୌଣସି କାର୍ଯ୍ୟ ବି ସଫଳ ହୁଏନି, କିନ୍ତୁ ଠିକ୍ ନମ୍ବର ଥିଲେ ମୋବାଇଲ ନମ୍ବର ଆପଣଙ୍କର ନେଲା ସମସ୍ତ ବେଳେ କାର୍ଯ୍ୟ ସଫଳ ହୁଏ। କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର, ସର୍ବପ୍ରଥମେ ଆପଣ ଜାଣନ୍ତୁ। ନ୍ୟୁମରୋଲୋଜି ଅନୁସାରେ ମୋବାଇଲ ନମ୍ବରର 1 ଠାରୁ 9 ଭିତରେ ସଂଖ୍ୟା ଯେତିକି ରହିଲା, 1 କତରୁ 9 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଛି, ସମସ୍ତ ସଂଖ୍ୟା ଟୋଟାଲ 1 ଠାରୁ 9 ପର୍ଯ୍ୟନ୍ତ ରହିଲା। 9 ପର୍ଯ୍ୟନ୍ତ ରହିଲା ଭିତରେ 81 କମ୍ବିନେସନ୍ ଅଛି। ନ୍ୟୁମରୋଲୋଜିରେ 81 କମ୍ବିନେସନ୍ ଥିଲା ଭିତରେ ମୋବାଇଲ ନମ୍ବର ଭିତରେ ସମସ୍ତ ନମ୍ବର ଉପଲବ୍ଧ ଅଛି। କାରଣ ଯୋଡ଼ାକିଆ ନମ୍ବର କେବେ ନ୍ୟୁମରୋଲୋଜିରେ ଗଣନା କରାଯାଏ ନାହିଁ। ସଦାସର୍ବଦା ସିଙ୍ଗଲ ଡିଜିଟ୍ ହିଁ ଗଣନା କରାଯାଏ। କାହିଁକି ସିଙ୍ଗଲ ଡିଜିଟ୍ ଗଣନା କରାଯାଏ, ଆପଣ ଟିକେ ଚିନ୍ତା କରନ୍ତୁ। 1 ଠାରୁ 9 ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ରହିଲା, ଏଇ ନଅଟି ସଂଖ୍ୟା ଭିତରେ ଆପଣଙ୍କର ସଂଖ୍ୟା 1 ଠାରୁ 100 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। କେମିତି ରହିଛି, ଆପଣ ଟିକେ ଚିନ୍ତା କରନ୍ତୁ। ସପୋଜ ହେଲା 12, 12କୁ ମିଶାଇବେ, 1 ଆଉ 2କୁ ମିଶାଇଲେ କେତେ ହେଉଛି? 3। ସେଇ 1 ଠାରୁ 9 ଭିତରେ ସଂଖ୍ୟା ଭିତରେ ଆସିଲା କି ନାହିଁ? ସପୋଜ 51 ହେଲା। 51 ଗୋଟେ ସଂଖ୍ୟା ଆମେ ନେଲେ। 51 ନେଲେ କ'ଣ ହେଲା? 5 ପ୍ଲସ୍ 1 is equal to କେତେ ହେଲା? 6। ସେଇ 1 ଠାରୁ 6 9 ଭିତରେ ସଂଖ୍ୟା ଭିତରେ ଆସିଗଲା 6। ସେହିପରି ଆପଣଙ୍କର ଯେକୌଣସି ଯୋଡ଼ାକିଆ ନମ୍ବର ନେବେ, ତାକୁ ସିଙ୍ଗଲ ଡିଜିଟ୍ କରିବେ ଆପଣ। ସିଙ୍ଗଲ ଡିଜିଟ୍ କଲା ପରେ ସେ ନମ୍ବରଟା ଆମର ନ୍ୟୁମରୋଲୋଜିରେ ଗଣନା କରାଯାଏ। ଆପଣଙ୍କ ଯେତେବେଳେ ମୋବାଇଲ ନମ୍ବର ନେଉଛନ୍ତି, ଆପଣ ଗୋଟାଏ ଜିନିଷ ଧ୍ୟାନ ଦେବେ। ଟୋଟାଲ ନମ୍ବରକୁ ଆପଣ ମିଶେଇ ପ୍ଲସ୍ କରିବେ। ଡବଲ ଡିଜିଟ୍ ଯେଉଁ ନମ୍ବର ଆସୁଛି, ତାକୁ ସିଙ୍ଗଲ ଡିଜିଟ୍ କରିବେ। ସପୋଜ 41 ହେଲା, 4 plus 1 is equal to 5। 5 ନମ୍ବରଟା ଆପଣଙ୍କର ରହିଲା, କିନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ନମ୍ବର ରହିଛି। ସବୁଠାରୁ ବେଷ୍ଟ ନମ୍ବର ହେଲା 1, 3, 5, 6। ଏଇ ଚାରୋଟି ନମ୍ବର ଆପଣ ମନେ ରଖନ୍ତୁ, 1, 3, 5, 6। ଏଇ ଚାରୋଟି ନମ୍ବର ହିଁ ମୋବାଇଲ ନମ୍ବର ଟୋଟାଲରେ ହେବା ଦରକାର। 2, 4, 8 ନ ହେବା ଦରକାର। ଆପଣଙ୍କ ମୋବାଇଲ ନମ୍ବର ଟୋଟାଲ ଯୋଡ଼ନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଟୋଟାଲ କେତେ ହେଉଛି, ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ସମସ୍ତଙ୍କ ପାଇଁ 1, 3, 5, 6 ଲକି ନୁହେଁ। ତାର କାରଣ ସମସ୍ତଙ୍କର ଡେଟ୍ ଅଫ୍ ବାର୍ଥ ସମାନ ନୁହେଁ। କାହାକୁ 1 ସୁଟ୍ କରିବ, କାହାକୁ 3 ସୁଟ୍ କରିବ, କାହାକୁ 5 ସୁଟ୍ କରିବ, କାହାକୁ 6 ସୁଟ୍ କରିବ, ସେ କଥା ଆପଣମାନେ ଜାଣିନାହାନ୍ତି। କାରଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ହିଁ ଜାଣନ୍ତି। କାରଣ ମୁଁ ତ ଜାଣିନି ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ। କାରଣ ଆପଣଙ୍କର ନେମ୍ ନମ୍ବର ହିଁ ଦରକାର, ଆବଶ୍ୟକ। ନେମ୍ ନମ୍ବର, ଡେଟ୍ ଅଫ୍ birth ସହିତ ଆନାଲିସିସ୍ କରାଯାଏ, ତାପରେ ମୋବାଇଲ ନମ୍ବର ସିଲେକ୍ସନ୍ କରାଯାଏ। ପ୍ରକୃତରେ ଆପଣ 1 ନେବେ କି 3 ନେବେ କି 5 ନେବେ କି 6 ନେବେ, ତେଣୁ ଆପଣ ଚିନ୍ତା କରିବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କେତେ, ଆପଣ କମେଣ୍ଟ କରନ୍ତୁ। ନଚେତ ଆପଣଙ୍କ ମୋବାଇଲ ନମ୍ବର ଟୋଟାଲ କେତେ ହେଉଛି, ସିଙ୍ଗଲ ଡିଜିଟ୍ କରନ୍ତୁ। ସିଙ୍ଗଲ ଡିଜିଟ୍ ନମ୍ବରଟି ଆପଣ କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ କରନ୍ତୁ। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।